ଫ୍ଲାଟ୍ 25% ଡିସ୍କାଉଣ୍ଟ ଅଛି ଗୋଲ୍ଡ ଡାଇମଣ୍ଡ ଆଉ ସିଲଭର ଉପରେ ଆଉ ଏସିଓଡ଼ ଗିଫ୍ଟ ବିଲ୍ ଅଛି ଆଉ ବି ବେହତରିନ ସୁବିଧା ମାନ ରହିଛି ଆଉ ଲାଇଫ୍ ଟାଇମ୍ ସର୍ଭିସ୍ ଅଛି ଆପଣ ଆଉ ନୂଆ ନୂଆ ଭେରାଇଟି ନେଇକରି ଆଉ କଷ୍ଟମର ପାଇଁ ସବୁ ଆସିଛି। ଆଜି ହେଉଛି ଧନତେରସ ଏବଂ ଧନତେରସ ପାଇଁ ସମ୍ବଲପୁରର ବିଭିନ୍ନ ସୁନା ଦୋକାନରେ ଭିଡ଼ ଦେଖିବା ପାଇଁ ମିଳୁଛି ଏବଂ ଦେଖିପାରୁଥିବେ ବର୍ତ୍ତମାନ ସମୟରେ ଆମେ ରହିଛୁ ସମ୍ବଲପୁରର ଦ୍ୱାରକା ଜୁଏଲର୍ସରେ ଏବଂ ଏଠାରେ ଦେଖିପାରୁଥିବେ ଯେ ଯେଉଁ ରହୁଛନ୍ତି ଲୋକମାନେ ସମସ୍ତେ ଆସୁଛନ୍ତି କିଛି ନା କିଛି କିଣାକିଣି କରୁଛନ୍ତି କାହିଁକି ନା ଯାହା ପ୍ରଥା ଅନୁସାରେ ଆଜି ଧନତେରସ ଦିନ ନିଜ ଘରକୁ ସୁନା ରୂପାର କିଛି ସାମଗ୍ରୀ କିମ୍ବା ବାସନକୁସନ ନେଇଥିଲେ ବିଭିନ୍ନ ଶୁଭଫଳ ମିଳିବା ସହିତ ଧନ ଆଗମନ ମଧ୍ୟ ହୋଇଥାଏ ଏବଂ ବର୍ଷ ତମାମ ବେଶ ସୁଖରେ କଟିଥାଏ ବୋଲି ଯାହା କୁହାଯାଇଥାଏ ଏବଂ ସେଇଥିପାଇଁ ଦେଖିପାରୁଥିବେ ସମ୍ବଲପୁରର ଦ୍ୱାରକା ଜୁଏଲର୍ସରେ ବେଶ ଭିଡ଼ ଦେଖିବା ପାଇଁ ମିଳୁଛି ଏବଂ ସମସ୍ତେ ଆସୁଛନ୍ତି ନିଜ ଘରକୁ କିଛି ନା କିଛି ସୁନା ଅଳଙ୍କାର କିଣି ନେଇଯାଉଛନ୍ତି ଏବଂ ୟାକୁ ଦୃଷ୍ଟିରେ ଦେଖି ଆଜି ବିଭିନ୍ନ ସମ୍ବଲପୁର ଜିଲ୍ଲାର ବିଭିନ୍ନ ଜୁଏଲର୍ସରେ ଗ୍ରାହକମାନଙ୍କୁ ଆକୃଷ୍ଟ କରିବା ପାଇଁ ବିଭିନ୍ନ ପ୍ରକାର ଆକର୍ଷଣୀୟ ଅଫର୍ର ମଧ୍ୟ ବ୍ୟବସ୍ଥା କରାଯାଇଛି। ଦେଖିପାରୁଥିବେ ସୁନା ଅଳଙ୍କାର ସହିତ ବିଭିନ୍ନ ପ୍ରକାର ରୂପାର ଯାହା ରହିଛି ବାସନ କୁସନ ଏବଂ ବିଭିନ୍ନ ଅଳଙ୍କାର ମଧ୍ୟ ଦେଖିବା ପାଇଁ ମିଳୁଛି ଏବଂ ଏଇ ଯେଉଁ ଧନତେରସ ଦିନରେ ବିଭିନ୍ନ ପ୍ରକାରର ସାମଗ୍ରୀ ଗୁଡ଼ିକ ଲୋକମାନେ ନିଜ ଘରକୁ ନେଇଥାନ୍ତି ଏବଂ ଆଜି ଧନତେରସ ଏବଂ ଆରମ୍ଭ ହେଲା ଏବଂ ଆ ପରେ ଦୁଇ ଦିନ ପରେ ରହିଛି ଦୀପାବଳି ମଧ୍ୟ। ନିହାତି ଭାବରେ ଦେଖିପାରୁଥିବେ ସମସ୍ତେ ଆସୁଛନ୍ତି କିଛି ନା କିଛି ସାମଗ୍ରୀ କିଣି ନେଉଛନ୍ତି ଧନତେରସ ପାଇଁ। ନିହାତି ଭାବରେ ଦେଖିପାରୁଥିବେ ସମ୍ବଲପୁର ଦ୍ୱାରିକା ଜୁଏଲର୍ସରୁ ଯାହା ସିଧାସଳଖ ଭାବରେ ଆମେ ଦେଖାଉଛୁ ଯେ ବିଭିନ୍ନ ପ୍ରକାରର ସୁନା ଅଳଙ୍କାର ଏଠାରେ ରହିଛି ଏବଂ ସମସ୍ତେ ବେଶ ଭଲ ଭାବରେ କିଣାକିଣି ମଧ୍ୟ କରୁଛନ୍ତି ଏବଂ ନିହାତି ଭାବରେ ଦେଖିପାରୁଥିବେ ଯେ ମହିଳାମାନଙ୍କର ମଧ୍ୟ ବେଶ ଗହଳି ଲାଗିଛି କାହିଁକିନା ଧନତେରସରେ ସେମାନେ ନିଜ ପାଇଁ କିଛି ସ୍ୱର୍ଣ୍ଣ ଅଳଙ୍କାର ମଧ୍ୟ ନେବେ ଏବଂ ନିହାତି ଭାବରେ ଏବଂ ୟାକୁ ଧନତେରସକୁ ଦୃଷ୍ଟିରେ ରଖି ବିଭିନ୍ନ ଯାହା ରହିଛି ବର୍ତ୍ତମାନ ସମୟରେ ଆମେ ଦ୍ୱାରିକା ଜୁଏଲର୍ସରେ ରହିଛୁ ଗ୍ରାହକମାନଙ୍କ ପାଇଁ ଆକର୍ଷଣୀୟ ଅଫର୍ ମଧ୍ୟ ରଖିଛନ୍ତି। ଆଜ୍ଞା ଆଜି ଧନତେରସ ପ୍ରଥମେ ତ ଆପଣଙ୍କୁ ଶୁଭେଚ୍ଛା କ'ଣ କହିବେ ଧନତେରସକୁ କ'ଣ ପାଇଁ ସମସ୍ତଙ୍କର ମୋର ବହୁତ ଶୁଭକାମନା ଆଉ ପ୍ରତିବର୍ଷ ଭଳି ଏ ବର୍ଷ ବି ବହୁତ ସ୍କିମ୍ ବଢ଼ିଆ ନେଇକି ଆସିଛି। ଫ୍ଲାଟ୍ 25% ଡିସ୍କାଉଣ୍ଟ ଅଛି ଗୋଲ୍ଡ ଡାଇମଣ୍ଡ ଆଉ ସିଲଭର ଉପରେ ଆଉ ଏସିଓଡ଼ ଗିଫ୍ଟ ବିଲ୍ ଅଛି ଆଉ ବି ବେହତରିନ ସୁବିଧା ମାନ ରହିଛି ଆଉ ଲାଇଫ୍ ଟାଇମ୍ ସର୍ଭିସ୍ ଅଛି ଆପଣ ଆଉ ନୂଆ ନୂଆ ଭେରାଇଟି ନେଇକରି ଆଉ କଷ୍ଟମର ପାଇଁ ସବୁ ଆସିଛି। କଷ୍ଟମର ଆଜି ସକାଳୁ ଭିଡ଼ ହେଲାଣି, ଅନ୍ୟ ବର୍ଷ କ'ଣ ଡେରିରେ ଭିଡ଼ ହୁଏ, ଆଜି ସକାଳୁ ଭିଡ଼ଟା ଜଣାପଡ଼ୁଛି। ଆପଣ ନିହାତି ଭାବରେ ଦେଖୁଥିଲେ ଯେ ଦ୍ୱାରିକା ଜୁଏଲର୍ସରେ ବର୍ତ୍ତମାନ ସମୟରେ ଆମେ ରହିଛୁ ଏବଂ ସକାଳୁ ସକାଳୁ ବେଶ ଭିଡ଼ ଦେଖିବା ପାଇଁ ମିଳୁଛି କାହିଁକିନା ଆଜି ହେଉଛି ଧନତେରସ ଏବଂ ଆଜିର ଦିନରେ ଘରକୁ କିଛି ସୁନା ରୂପାର ଅଳଙ୍କାର ଏବଂ ବିଭିନ୍ନ ସାମଗ୍ରୀ ନେବା ଦ୍ୱାରା ବେଶ ଶୁଭଫଳ ପ୍ରାପ୍ତି ହୋଇଥାଏ। ସେଇଥିପାଇଁ ସମସ୍ତେ ଆସୁଛନ୍ତି ଏବଂ କିଣାବିକା ମଧ୍ୟ ଚାଲିଛି ଦେଖିପାରୁଥିବେ ନିହାତି ଭାବରେ ଏବଂ ଗ୍ରାହକମାନଙ୍କ ମନକୁ ଜାଣି ବିଭିନ୍ନ ପ୍ରକାର ସୁନା ଅଳଙ୍କାରର ମଧ୍ୟ କରାଯାଇଛି ଏବଂ ଯେଉଁ ଗଢ଼ା ମଜୁରୀଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଆକର୍ଷଣୀୟ ଅଫର୍ ମଧ୍ୟ ରହିଛି ନିହାତି ଭାବରେ ଦେଖିପାରୁଥିବେ ଜଣେ ମ୍ୟାଡ଼ାମ୍ ଅଛନ୍ତି। ମ୍ୟାଡ଼ାମ୍ ଆଜି ଧନତେରସ କ'ଣ କହିବେ ଆଜିର ଦିନରେ କିଛି ସୁନା ରୂପା ଘରକୁ ନେଲେ ବେଶ ଶୁଭଫଳ ମିଳିଥାଏ, ଆପଣ ଆଜି କ'ଣ କିଣାକିଣି କରୁଛନ୍ତି? ଆଜି ମୁଁ ଦେଖିବାକୁ ଆସିଛି, ନେକଲେସ୍ ନେବି ଆଉ ଏଠି ମୁଁ ଆରମ୍ଭରୁ ପୁରା ଷ୍ଟାର୍ଟିଂରୁ ମୁଁ ଏଠି ସବୁ ନେଉଛି ଆଉ ବହୁତ ସୁନ୍ଦର ସବୁ ତାଙ୍କର କଲେକ୍ସନ। ବାକି ସମ୍ବଲପୁରରେ ବି ଏମିତି ମିଳେ ନାହିଁ, ବାକି ସବୁବେଳେ ଟିକେ ଦୁଃଖ ଲାଗେ ଯେ ମେକିଂ ଚାର୍ଜଟା ଟିକେ ବେଶୀ ନେଉଛନ୍ତି। ମ୍ୟାଡ଼ାମ୍ ଆଉ ମାତ୍ର ଦୁଇ ଦିନ ରହିଲା, ତାପରେ ଦୀପାବଳି ମଧ୍ୟ, କେତେ ଉତ୍ସାହିତ ଅଛନ୍ତି? ବହୁତ ଉତ୍ସାହିତ, ବହୁତ ଖୁସି ଆମେ ଆଉ ବହୁତ ସୁନ୍ଦର ଭାବରେ ବି ଆମେ ଧନତେରସ ଆଉ ଦୀପାବଳି ପାଳନ କରୁ ଆଉ ମାଆ ଲକ୍ଷ୍ମୀଙ୍କୁ ଯାହା ବି ହଉ ଯେମିତି ହଉ ମାଧ୍ୟମରେ ମାଆ ଲକ୍ଷ୍ମୀଙ୍କୁ ଘରକୁ ଆଣୁଛୁ। ନିହାତି ଭାବରେ ଦେଖୁଥିଲେ ଯେ ମା ଲକ୍ଷ୍ମୀଙ୍କୁ ଯେମିତି ବି ହଉ ଘରକୁ ନେବେ କାହିଁକି ନା କିଏ ସୁନା ଗହଣା ଅଳଙ୍କାର କିଣୁଛି ତ କିଏ ଦେଖିପାରୁଥିବେ ବିଭିନ୍ନ ପ୍ରକାରର ସାମଗ୍ରୀ ବର୍ତ୍ତମାନ ସମୟରେ ମିଳୁଛି ଏବଂ ଦେଖିପାରୁଥିବେ ସକାଳୁ ସକାଳୁ ବେଶ ଗହଳି ଲାଗି ରହିଛି, ସମସ୍ତେ ଆସୁଛନ୍ତି ନିଜ ଘରକୁ କିଛି ନା କିଛି ସାମଗ୍ରୀ ନେଉଛନ୍ତି କାହିଁକି ନା ଆଜି ଧନତେରସ ଦେଖିପାରୁଥିବେ ବେଶ ଗହଳି ଲାଗି ରହିଛି ସକାଳୁ ସକାଳୁ ବର୍ତ୍ତମାନ ସମୟରେ ସୁନା ଦୋକାନରେ ଏବଂ କେବଳ ସୁନା ଅଳଙ୍କାର କାହିଁକି ବିଭିନ୍ନ ପ୍ରକାର ରୂପାର ସାମଗ୍ରୀ ମଧ୍ୟ ରହିଛି ଯେଭଳି ଭାବରେ ଏବଂ ଏଠାରେ କହିବି କ୍ୟାମେରା ପର୍ସନ ରୋହିତ ସିଂଙ୍କୁ ଦେଖାଇବା ପାଇଁ ଯେ କିଭଳି ଭାବରେ ମହିଳାମାନଙ୍କର ଖାସ କରି ବେଶ ଭିଡ଼ ଦେଖିବା ପାଇଁ ମିଳୁଛି କାହିଁକିନା ମହିଳାମାନେ ପ୍ରାୟତଃ ସୁନା ରୂପା ପ୍ରତି ଟିକେ ଅଧିକ ପ୍ରିୟ ହୋଇଥାନ୍ତି ଏବଂ ନିହାତି ଭାବରେ ଦେଖିପାରୁଥିବେ ସମସ୍ତେ କିଣାକିଣି କରିବା ପାଇଁ ଆସୁଛନ୍ତି ଏବଂ ଗ୍ରାହକମାନଙ୍କର ଯେଉଁ ପସନ୍ଦକୁ ଦେଖି ବିଭିନ୍ନ ପ୍ରକାରର ନୂଆ ଡିଜାଇନ୍ର ଅଳଙ୍କାରମାନ ମଧ୍ୟ
କରାଯାଇଛି ଏବଂ ବିଭିନ୍ନ ଆକର୍ଷଣୀୟ ଅଫର୍ ମଧ୍ୟ ରଖାଯାଇଛି। ନିହାତି ଭାବରେ ଦେଖୁଥିଲେ ଯେ ସମ୍ବଲପୁର ଦ୍ୱାରିକା ଜୁଏଲର୍ସରେ ଆମେ ରହିଛୁ ଏବଂ ଆଜି ଯେହେତୁ ଧନତେରସ୍, ସେଥିପାଇଁ ସମସ୍ତେ ଧନର ଦେବୀ ମା ଲକ୍ଷ୍ମୀ ଏବଂ କୁବେରଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ନିଜ ଘରକୁ କିଛି ନା କିଛି ସାମଗ୍ରୀ କିଣି ନେଇ ଯାଉଛନ୍ତି। ସମ୍ବଲପୁରରୁ କ୍ୟାମେରା ପର୍ସନ୍ ରୋହିତ ସିଂଙ୍କ ସହ ସୁଭାଷ ବାରିକ, ଅର୍ଗସ୍ ନ୍ୟୁଜ। जदि आपण को आम वीडियो भल लगा तबे आम चैनल को लाइक, शेयर और सब्सक्राइब करने को जमा भी भूलु ना।